ସବୁଥର ପରି ଏଥର ବି ହେଲା ମୋ ଶାଶୁ ମାଙ୍କର ପୂଜା। ଖାଲି ମୁଁ ନୁହେଁ ତ, ମୋ ଶାଶୁଘର ଗାଁର ସବୁ ଲୋକ ଭକ୍ତି ସହକାରେ ଧୁମଧାମରେ ପାଳନ କରନ୍ତି ଶାଶୁ ମାଙ୍କର ଏହି ପୂଜାକୁ। ଚୈତ୍ର ମାସ ତଥା ବସନ୍ତ ଋତୁର ଅଷ୍ଟମୀ, ନବମୀ, ଦଶମୀରେ ଉତ୍ସବ ମୁଖରିତ ହୋଇଉଠେ ମୋ ଶାଶୁଘର ଗାଁ। ଆପଣ ଭାବୁଛନ୍ତି ନା ଯେ ଇଏ ତ ମା ଦୁର୍ଗା? ହଁ, ଆପଣ ଠିକ୍ ଭାବୁଛନ୍ତି। ଇଏ ହିଁ ଶକ୍ତି ସ୍ୱରୂପିଣୀ, ମହିଷାମର୍ଦିନୀ, ଅଭୟଦାୟିନୀ, ଦଶଭୁଜା ମା ଦୁର୍ଗା। ଏହି ସମୟରେ ହିଁ ମା ମହିଷାକୁ ମର୍ଦ୍ଦନ କରି ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳକୁ ଅଭୟ ପ୍ରଦାନ କରିଥିଲେ। ମାଙ୍କର ଏହି ପୂଜାକୁ ଚୈତି ଦୁର୍ଗା ପୂଜା ବୋଲି କୁହାଯାଏ। କିନ୍ତୁ ରାବଣକୁ ମାରିବା ପାଇଁ ଶରତ ଋତୁରେ ମା ଦୁର୍ଗାଙ୍କୁ 108 ପଦ୍ମଫୁଲ ଦେଇ ରାମ ଯେଉଁ ପୂଜା କରିଥିଲେ ତାକୁ କୁହାଯାଏ ଶାରଦୀୟ ଦୁର୍ଗା ପୂଜା। କିନ୍ତୁ ଚୈତ୍ର ମାସର ଏହି ପୂଜାରେ ମାଙ୍କର ଗୋଟେ ସ୍ୱତନ୍ତ୍ର ନାଁ ବି ରହିଛି। ଆଉ ମୋ ଶାଶୁ ମାଙ୍କର ନାଁ ହେଉଛି ସେଇ ନାଁ। ମାଙ୍କର ନାଁ ଧରିବିନି ବୋଲି ଶାଶୁଙ୍କ ପୂଜା ଆଉ ଶାଶୁଙ୍କ ପୂଜା ବୋଲି କହୁଛି। ଏମିତିରେ ବି ସବୁ ଶାଶୁ ତାଙ୍କ ବୋହୂଙ୍କର ପୂଜ୍ୟ, କିନ୍ତୁ ଏ ମା'କୁ ଖାଲି ବୋହୂ ନୁହେଁ, ଶାଶୁ ମା ବି ପୂଜା କରନ୍ତି। ଆପଣମାନଙ୍କ ସହ କଥା ହେବା ଭିତରେ ମୁଁ ଭୁଲିଗଲିଣି ଯେ ମୋ ସହ ପିଲାମାନେ ବି ଅଛନ୍ତି। ସେମାନେ ଟିକେ ଗୁପଚୁପ୍ ଖାଇବେ। ବାହାର ଖାଦ୍ୟ ଭଲ ନୁହେଁ ବୋଲି କହି ମୋର ବୁଝେଇବାକୁ ଇଚ୍ଛା ହୁଏନି, କାରଣ ଅନ୍ୟ ସମୟ ଅପେକ୍ଷା ମେଳା ପୂଜାରେ ପୁରା ଗୁପଚୁପ୍ର ସ୍ୱାଦ ଆହୁରି ବଢ଼ିଯାଏ। ଶାଶୁଘର ଗାଁ ବୁଲିବାର ଲାଜ ଛାଡ଼ି ମୁଁ ବି ଖାଇବା ଆରମ୍ଭ କରିଦେଲି ଗୁପଚୁପ୍। ସତରେ କି ଟେଷ୍ଟ! ମୁଁ ସହରରେ ବି ଯେଉଁ ମେଳା ପୂଜା ହୁଏ ବୁଲିକରି ଦେଖେ, ସେଠି ବି ଅନେକ ପ୍ରକାର ନୂଆ ଜିନିଷ, ନୂଆ ଖାଦ୍ୟ ସାମଗ୍ରୀ ଥାଏ। କିନ୍ତୁ ଗାଁର ଲୋକ, ଗାଁର ପାଣି ପବନ, ଗାଁର ଖାଦ୍ୟ, ଗାଁର ଶାଗ ପଖାଳ କଥା ଟିକେ ନିଆରା। ସତରେ ଗୋଟେ ଷ୍ଟ୍ରେସଫୁଲ୍ ଲାଇଫ୍ରୁ ମୁକ୍ତି ପାଇବା ପାଇଁ ନିହାତି ଏମିତି ମେଳା ପୂଜା ଟିକେ ବୁଲିବା ଦରକାର। ଏମିତି କେବେ ବୁଲିବାର ସୁଯୋଗ ପାଇଲେ କେବେ ବି ହାତ ଛଡ଼ା କରିବେନି। ଖାଲି ଖାଇବା ନୁହେଁ, ଗାଁର ଏଇ ଯେଉଁ ମେଳା ପୂଜାରେ ଛୋଟ ଛୋଟ ଜିନିଷ ବିକ୍ରି ହୁଏ, ଯେଉଁଟା ଖୁବ୍ ଭଲ ଲାଗେ ମୋତେ କିଣିବା ପାଇଁ। ମୋତେ ତ ଏଠୁ ଅନେକ କିଛି କିଣିବାର ଅଛି। ଆଉ ଜାଣିଛନ୍ତି, ଏଠି ବଡ଼ ବଡ଼ ଯାତ୍ରାପାଟି ବି ଆସନ୍ତି। ଅନେକ ଦିନ ଧରିକି ହୁଏ ଯାତ୍ରା, ତାକୁ ବି ମୁଁ ଦେଖିବି। ଆପଣ ବି ଯଦି ପାରିବେ ଆସନ୍ତୁ। ଆଉ ହଁ, ମାଙ୍କର ଯେଉଁ ନାଁରେ ପୂଜାଟି, ମାନେ ମୋ ଶାଶୁଙ୍କର ନାଁ, ଆପଣ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜାଣିଛନ୍ତି, ଏ ଦୋକାନ ବଜାର ସବୁ ଆହୁରି 15-20 ଦିନ ରହିବ। ଯଦି ପାରିବେ ଟିକେ ବୁଲି ଆସିବେ, ଖୁବ୍ ଭଲ ଲାଗିବ।